ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ। ଗାଁ ଗଣ୍ଡା ଗଳିକନ୍ଦିରେ ଏବେ ରାଜନୈତିକ ଉଷ୍ମତା ଜୋରଦାର। ପ୍ରତିଟି ଘରେ ଘରେ ଚାଲିଛି ବିଚାର ବିମର୍ଶ। ସାଧାରଣ ଜନତାଙ୍କ କୋଳାହଳ ଭିତରେ ପ୍ରତି ଘଣ୍ଟାକୁ ଘଣ୍ଟା ବଦଳୁଛି ଭୋଟରଙ୍କ ମତ। ଅନ୍ୟ ପକ୍ଷରେ ଭୋଟରଙ୍କୁ ହାତେଇବା ପାଇଁ ପ୍ରାର୍ଥୀ ମଧ୍ୟ କରୁଛନ୍ତି ବିଭିନ୍ନ ପ୍ରୟାସ। ସାଧାରଣ ଭୋଟର ଏବଂ ପ୍ରାର୍ଥୀଙ୍କ ଛକା ପଞ୍ଝାକୁ ନେଇ ଚାଲିଛି ନାନା ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ପଞ୍ଚାୟତରେ। ସେଠାରେ ଦେଖିବାକୁ ମିଳିଥିଲା ନାଉଗାଁ ବ୍ଲକ 2 ନମ୍ବର ଜୋନ୍ର କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଗୀତାଞ୍ଜଳି ବେହେରା ଏବଂ ଉତ ପଞ୍ଚାୟତର ସଭ୍ୟ ପ୍ରାର୍ଥିନୀ ମାନସୀ ଲେଙ୍କା, ସରପଞ୍ଚ ପ୍ରାର୍ଥିନୀ ପ୍ରାଚୀ ସାଗରିକା ଜେନାଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ହାତରେ ଧରିଥିବା ପୋଷିଂ କାର୍ଡ ଖଣ୍ଡେ ଖଣ୍ଡେ ଭୋଟରଙ୍କୁ ଦେଉଛନ୍ତି। ତାଙ୍କ ବିଷୟରେ ଜାଣିବା ପାଇଁ ତାଙ୍କୁ ଭେଟିଥିଲୁ ଏବଂ ପଚାରି ବୁଝିଥିଲୁ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେ। ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, ପଞ୍ଚାୟତ ନାଁ କହିବେ, ଆପଣ କେଉଁ ସିଟ୍ ପାଇଁ ଲଢୁଛନ୍ତି, ଏଣୁ ଜିତିଲା ପରେ ଆପଣ କ'ଣ କରିବେ ଲୋକମାନଙ୍କ ପାଇଁ? ମୋ ନାଁ ପ୍ରାଚୀ ସାଗରିକା ଜେନା। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ସୂର୍ଯ୍ୟ ଚିହ୍ନରେ ଷ୍ଟାଣ୍ଡ କରିଅଛି। ଆଉ ମୁଁ ନାଗାଁ ପଞ୍ଚାୟତରୁ ଷ୍ଟାଣ୍ଡ କରିଛି। ଆଉ ମୋର ମୂଳ ଲକ୍ଷ୍ୟ ହେଉଛି ଏ ନାଉଗାଁ ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳାଇବା ପାଇଁ ମୁଁ ନିଷ୍ପତ୍ତି କରିଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଭୋଟ ଭିକ୍ଷା ମାଗୁଅଛି। ଅତୀତରେ ଯେଉଁ ଦୁର୍ନୀତି ମୂଳକ କାର୍ଯ୍ୟକ୍ରମ ତାଙ୍କୁ ମୁଁ ପଦାଫାସ କରିବା ପାଇଁ ଆଜି ଏ ମୈଦାନକୁ ଓହ୍ଲାଇଛି। ଦୀର୍ଘ 5 ବର୍ଷ ଧରି ଯେଉଁମାନେ କ୍ଷମତାରେ ଥିଲେ ସେମାନେ ଲୋକମାନଙ୍କର ସବୁ ଠିକ୍ ସୁବିଧା କରିଛନ୍ତି ନା? କ'ଣ ସବୁ ବାକି ରହିଛି? ସବୁ କାମ ଅଧାରେ ରହିଛି। ରାସ୍ତା କାମ, ରାସନ କାର୍ଡ଼, ଭତ୍ତା, ଏସବୁ ସବୁ ବିଷୟରେ କୌଣସି ସବୁ ଅଧାପନ୍ତର ହେଇଅଛି। ଆପଣମାନେ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି, ଘରେ ଘରେ ବୁଲୁଛନ୍ତି, ଲୋକମାନେ କେମିତି ଆପଣଙ୍କୁ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେ ବିଷୟରେ ଟିକେ କହିବେ? ଆଜ୍ଞା, ଲୋକଙ୍କର ବହୁତ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଅଛି, ସେଥିପାଇଁ ମୁଁ ତ ଏ ପ୍ରାର୍ଥୀ ରୂପେ ଲଢ଼ୁଅଛି। ଆଜ୍ଞା, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ମୋ ନାଁ ମାନସୀ ଜେଙ୍କା। ଆଉ ମୁଁ ସମିତି ସଭ୍ୟ ଭାବେ ଷ୍ଟାଣ୍ଡ କରିଛି କେଟିଲ ଚିହ୍ନରେ, ଆଉ ନାଉଗାଁ ଗ୍ରାମ ପଞ୍ଚାୟତ। ଯେଉଁ ରାଜନୀତି ମଇଦାନକୁ ଆପଣ ଓହ୍ଲାଇଛନ୍ତି, ଆପଣ କ'ଣ ସଂକଳ୍ପ ନେଇଛନ୍ତି ଲୋକମାନଙ୍କର ସେବା କରିବେ? ଲୋକମାନଙ୍କର ଯେଉଁ ଦୁର୍ନୀତିରେ ସବୁ କିଛି ରେସନ କାର୍ଡ ନା, ଏଣୁ ଗାଁ ମାନଙ୍କୁ ଯେଉଁ ରାସ୍ତାଘାଟ ଏସବୁ ସୁବିଧା ନାହିଁ, କିଛି ସୁବିଧା ନାହିଁ, ସବୁଥିରେ ଅସୁବିଧା। ଏଣୁ ଜିତିଲା ପରେ ମୁଁ ସବୁ ସେ ଇଏ କରିବି ବୋଲି ସଂକଳ୍ପ ନେଇଛି। ଚିହ୍ନ କ'ଣ? ଚିହ୍ନ ହେଉଛି କେଟିଲି ଚିହ୍ନ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।